ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଏକ ନୂଆ ବ୍ଲଗ ଷ୍ଟାର୍ଟ କରିବା। କଣ, କୁଆଡେ ଚାଲିଲୁ? କୁଆଡେ ଯାଉଛୁ? କାହିଁକି? କାହିଁକି ଯାଉଛୁ? କଣ କାମ ଅଛି? ଆଜି କଣ କି? ଚାଲନ୍ତୁ, ଆମେ ସମସ୍ତେ ଚାଲିଲେ ପାରାଦୀପ ଗୌରପଦା ଲଗ୍ନ ପାଇଁ ସାନ ଭାଇର। ଚାଲନ୍ତୁ। ବଢିଆ। ଛୁଆ ପୁଅର ସାଙ୍ଗମାନେ ସବୁ ଏଇ ଗାଡ଼ିରେ ଯାଉଛନ୍ତି, ଦେଖନ୍ତୁ। ଏଇରେ ବାବା, ବହୁତ ଏକ୍ସାଇଟମେଣ୍ଟରେ ଅଛନ୍ତି ସମସ୍ତେ। ଆଚ୍ଛା, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ସମସ୍ତେ ଭଲ କିନା ଏନ୍ଜୟ କରିକି। ଭଲ ରାସ୍ତା ଅଛି, ପାହାଡ଼ ଅଛି, ଗଛ ଅଛି, ତ ଭଲ ମନୋରମ ପରିବେଶ ଅଛି। ଆମେ ଦୁଇଟା ଗାଡ଼ିରେ ଚାଲିଲୁ। ନାଣ୍ଡୁ ବାବୁ, ଏ କଣ ହେଲା ତମର? କଣ ହେଲା? ବାନ୍ତି କଲ କାହିଁକି? ଥଣ୍ଡା ପିଇକି ନା? ଦିଦି ବି କହୁଥିଲା। ଆଉ ଆଉ ଖରା ଟିକେ ପଶିଗଲା। ଆଉ ଏସି ଗାଡିରେ ଖରା କେମିତି ପଶିଲା? ଖୋଲା ହେଇଥିଲା, ଟାଉଟର। ସେଇଠୁ ଗ୍ୟାସ୍ ପଶିଗଲା ତମର? ଏଁ, ଆଉ ଘଣ୍ଟା କୁଆଡେ ଗଲା? ଆଉ ପିନ୍ଧୁନ। ଦୀର୍ଘ 3 ଘଣ୍ଟାର ଡ୍ରାଇଭ୍ ପରେ ଫାଇନାଲି ଆମେ ଆସି ପହଞ୍ଚିଛନ୍ତି ତାଳଦଣ୍ଡା ଗୌରପଦାରେ। ଚାଲନ୍ତୁ, ଗାଁ ଭିତରକୁ ଯିବା, ଦେଖିବା କେମିତି କଣ ଅଛି ଗାଁଟିର ପରିବେଶ। ପ୍ରବେଶ କରିଛନ୍ତି କୋଉଠି? ଗୌଡପଡା, ତାଳଦଣ୍ଡା ଗୌଡପଡା। ନାଣ୍ଡୁ ବାବୁ ଆମର କଣ କରୁଛନ୍ତି ଏଠି? ଲୁଚେଇକି ବଇଛନ୍ତି ଜେଜେପୁର ଗୋଟେ ନଣ୍ଡା ବାବୁଙ୍କର ବ୍ଲଗ। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ କନ୍ୟା ଘର ଘରେ। ସେଠି ଆମକୁ ସ୍ୱାଗତ କରି ବସାଇଥିଲେ, ପାଛୋଡ଼ି ନେଇଥିଲେ। ଏଇ ତ ଓଡ଼ିଆ ଘରର ପରମ୍ପରା। ଏଠି କିଛି ଜଳପାନ ଜଳଖିଆ ବ୍ୟବସ୍ଥା ପରେ ଆମେ ଯିବା ପୁଣି ତାଙ୍କର ଗ୍ରାମ ଦେବତୀଙ୍କ ମନ୍ଦିରରେ, ଯେଉଁଠି ଲଗ୍ନ ପୂଜା ହେବ। ଚାଲନ୍ତୁ ଦେଖିବା ଲଗ୍ନ ପୂଜା କେମିତି ହେବ। କୃପୟା କୁର୍ବନ୍ତୁ ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳ। ଓಂ ଶ୍ରୀମତ କଳ୍ପବଟେ ମହୋଦଧିପତି। ଗ୍ରାମ ଦେବତୀଙ୍କର ନାମ ମା ବଜ୍ରକାଳୀ ମନ୍ଦିର। ଦେଖନ୍ତୁ, ମାଙ୍କର ଆଳତି ବି ନନା ଆରମ୍ଭ କରିଦେଲେଣି। ଆଳତି ସରିବା ପରେ ଝିଅକୁ ଡକା ଯାଇଥିଲା। ଝିଅକୁ ମା ନିଜେ ନେଇଥିବା ଗହଣା ପିନ୍ଧେଇଥିଲେ, ଶାଢ଼ୀଟିଏ ପିନ୍ଧେଇଥିଲେ। ପୂଜା ପାଠ ପରେ ଦେଖନ୍ତୁ, ଆମ ନୂଆ ଝିଅ କେମିତି ମାଙ୍କୁ ମୁଣ୍ଡିଆ ମାରି ସମସ୍ତଙ୍କର ଆଶୀର୍ବାଦ ନେଲେ। ପୂଜା ପାଠ ସରିଲା ପରେ ଇଆଡ଼େ ଖାଇବା ଆରମ୍ଭ ହେଇଗଲା। ସୁରୁ ସୁରୁ ସାଙ୍ଗମାନେ ହେବାର କେମିତି ଅଛି। ଖାଉଛି ଦେଖନ୍ତୁ, କ୍ଷୀରିକୁ ସୁଡୁରୁ ସୁଡୁରୁ କରି ଖା। ରାଜେଶ ଭାଇ, ଦାନ୍ତ ଲାଗିଲା ନା? ଖାଇସାରିବା ପରେ ଭିଣେଇ ଭାଇଙ୍କ ସହିତ ଟିକେ ବସି ଥଟ୍ଟା ମଜା ହେଇସାରିଲା ପରେ ପୁଣି ଏଇ ବିଦାୟର ବେଳ ପଳେଇ ଆସିଲା। ସମସ୍ତେ ବାପା ମା ଗୁରୁଜନ ମାନେ ସେମାନଙ୍କର ଘରର ମୁରବୀମାନଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ତ ଆମେ ସମସ୍ତେ ବାହାରିଲେ। ବ୍ଲଗ୍ସକୁ ଏଇଠି ରଖିବା। ଦିନଟି ବହୁତ ଭଲ ଥିଲା ଏବଂ ଆମ ଲଗ୍ନ ସମ୍ପନ୍ନ ହୋଇଛି। ରହିଲି, ନମସ୍କାର।